नमस्कार, न्यूज 18 महानगर सह मु इतिस्मृति स्वागत करुछि। पुणि चालिला उच्छेद, लिंगराज मंदिर चारिपाखरु हटागला अवरोध। दिनकर विरति परे सेवायत व्यवसायीक सह आलोचना करि जबरदखल उच्छेद कार्य जारी रखिछि बीएमसी बीटीए। किंतु सेवायत ओ व्यवसायी कहिछन्ति प्रथमे उच्छेदर नक्सा दिया जाउ, थैथान नै मौखिक भावे नुहे लिखित प्रतिश्रुति देछि बीएमसी। अटकी बनी उच्छेद जारी रहिबो, जबरदखल उच्छेद एथिसह दोकानी मानंकु भी कराजिबो थैथान। आमार बीएमसी बीडीए एंड मंदिर प्रशासन मिसिकरी किसी जगह भी आइडेंटिफाई करी छंती, हमें तंकु से जगह आज संध्या सुधा तक विल शो देम कि नाउ ऑनवर्ड सेठी जाई करी से माने बसी परिबे एंड जो कंपनसेशन और अदर इश्यूज अच्छी से सेटा गवर्नमेंट किसी पैकेज अनाउंस है करी तंकु सेटा भी दिया जिबो एज पर द लॉ जोटा दिया जाउ छी। लिंगराज मंदिर पाखरु उच्छेद नै उठितिबा संदेह रे जवनिका पकाई छंती बीएमसी कमिश्नर। दिनक स्थगित रखा पर पुणि उच्छेद प्रक्रिया को आगे नहीं प्रशासन। बुधवार पूर्वाह्न व्यवसायी सेवायत राजनेता आलोचना करते बीएमसी कमिश्नर प्रेमचंद चौधरी। बैठक में कमिश्नर बीएमसी बीडीए एनफोर्समेंट टीम सदस्य मैंने भी उपस्थित थे। प्राय अध घंटा काल आलोचना पर निष्पत्ति लिंगराज मंदिर विकास दुई दिन भितर मास्टर प्लान एथिपाई मंदिर चारिपाखर अवरोध हटा। प्रोजेक्ट गोटे अप्रूव हबो, गवर्नमेंट ताकु अप्रूव कल्ला परे सेटा पब्लिक डोमेन रे पड़े आसीबो। फॉर द टाइम बीइंग हमें किछि प्रोजेक्ट रिलेटेड इविक्शन करूनी, हमें इनक्रोचमेंट करू इविक्शन करू छु। एटा कार जगह ऊपर हमें कार प्राइवेट जगह किबा ए सब बढ़िया हमें किछि नउनी। एबे हमें इनक्रोच जो जगह छि गवर्नमेंट जगह बीएमसी जगह मंदिर जगह ए बढ़िया जो छि ताकु हमें हटाउ छु। दुकान दिया जो भनिंग जोन करके दिया जो बंचार रही रास्ता सफा करा जीवो क्षतिपूरण दिया हम जो मान स्थिति जमी न ल अनुसार रिक्वेशन कर भंगा जीव से भांगे जो मैंने अलोथराइज कर रोड कवर कर भांगार आम मान आपत्ति ना समेत कही दुई दिन भितर मास्टर प्लान संपूर्ण होगी अवगत करा जीवो जनसाधारण को एवं डिस्प्ले बोर्ड रे मध्य डिस्प्ले हम आ जो मैंने क्षुद्र दोकानी जो मैंने मंदिर रिलेटेड व्यवसाय करती से सेठी रिहैबिलिटेशन करा जीवो। आलोचना को नहीं किंतु संतुष्ट हुई नहंती व्यवसायी और सेवायत कहते थैथान संपर्क में खाली कहीदेले हेबनी बीएमसी लिखित प्रतिश्रुति देउ, या छड़ा मंदिर विकास रो नक्सा मध्ये देखा जाउ। आज्ञा लिखित किसी प्रतिश्रुति देले खाली मुहर कहले कौन हम आज्ञा आज कमिशनर कहते तुम थैथान कर थैथान करेंगे वर्षे कि दु वर्ष कि पांच वर्ष आम से चलू कम निष्पत्ति में सैटिस्फाई नुआ समस्त जो मैंने बैठक में उपस्थित थी तो आम समस्त कही आग आप कौन ब्लू प्रिंट कर तार आग सर्वसाधारण प्रकाश करतुपर उच्छेद करेंगे और जो मान को आप उच्छेद कर थैथान व्यवस्था भी करूँ। सोमवार दिन सारा चली उच्छेद, मंगलवार उच्छेद बेले तीव्र विरोध करते व्यवसायी सेवायत और किसी स्वेच्छासेवी संगठन जो उच्छेद को अधारू बंद रखी प्रशासन। भुवनेश्वर कैमरामैन संजय साहू के साथ प्रवीर कुमार प्रधान, न्यूज 18 ओडिया। जोरसोर चली उच्छेद कार्य, मंगू मठ स्वर्गद्वार पर सानछता मठ रु उच्छेद आरंभ हो व्यापक फोर्स और मजिस्ट्रेट को उपस्थित रे चली भंगा कार्य। विगत तीन दिन भितर मंगू मठर 21 टी व्यावसायिक प्रतिष्ठान को भांगी दिया जाय छि। श्रीमंदिर सुरक्षा जोन भितर चली उच्छेद, मंगू मठ पर पाली पड़ी सान छता मठर दोलबेदी कोण और बड़ आखड़ा मठ पछपटे एही मठ आखपाखु हटा जा अवरोध। उच्छेद पूर्व सिल करा श्रीमंदिर प्रशासन ऑफिस पाखु लक्ष्मी बाजार पर्यंत रास्ता। प्राय 400 वर्षर पुराणा सान छता मठ रामानंदीचार्य संप्रदायर सान छता मठर मुख्य मंदिर रोषशाला एवं महंतंक गादी को छाड़ी आउ सबु भांगिबाकु निष्पत्ति नेइछि प्रशासन। उच्छेद पर महंतंकु पाख एक भक्त नवास रहा व्यवस्था करा जाइछि।
ଦୁଇ ଦିନ ଭିତରେ ମଠ ଉଚ୍ଛେଦ ପରେ ପାଖରେ ଥିବା ବଡ଼ ବ୍ୟବସାୟିକ ପ୍ରତିଷ୍ଠାନ ଭଙ୍ଗାଯିବ। ମନ୍ଦିର ଏବଂ ଗାଦି ଏକୁ ଆମେ ସୁରକ୍ଷିତ ରଖିବୁ, ସେଇଟା ଆମେ ଟଚ୍ କରିବୁ ନାହିଁ। ତାକୁ ଛାଡ଼ି ବାକି ଯେଉଁ ଷ୍ଟ୍ରକ୍ଚର୍ ଗୁଡ଼ିକ ଅଛି ସେ ଷ୍ଟ୍ରକ୍ଚର୍କୁ ଆଜି ରିମୁଭାଲ୍ ଷ୍ଟାର୍ଟ ହେଇଛି। ଆମର ଯେ ପ୍ରୋଜେକ୍ଟ ଅନ୍ତର୍ଭୁକ୍ତ ଯେକୌଣସି ଯେଉଁ ଜାଗା ଗୁଡ଼ିକ ଆସୁଛି ଆମେ ତାକୁ ପର୍ଯ୍ୟାୟକ୍ରମେ ସେ ପ୍ରୋଜେକ୍ଟ ପାଇଁ ଜାଗା ଖାଲି କରିବୁ। ସେ ଘର ସେଠି ଲାଗିକିରି ମହନ୍ତ ଘର ଇଏ ଘର ରଖିବେ ବୋଲି ତ କହୁଛନ୍ତି, ସେ କ'ଣ ହେଉଛି ସେ କଥା? କଷ୍ଟ ତ ନିଶ୍ଚିତ ହେବ, ଆଉ କଷ୍ଟ ନ ହେବ କେମିତି? ଆମ ପାଞ୍ଚଶହ ବର୍ଷର ମନ୍ଦିର ଯାଉଛି ଆଉ କଷ୍ଟ ହେବନି? ଏଇନେ ଆମର ଏଠି ଅଛି ଗୋଟେ ଏମର୍ଜେନ୍ସି ପାଇଁ ଆମେ ସେଠି ଯାଉଛୁ, ତାପରେ ଦେଖାଯିବ କ'ଣ ହେବ। ସେପଟେ ତିନି ଦିନ ଧରି ଉଚ୍ଛେଦ ପରେ ମଙ୍ଗୁ ମଠର ସମସ୍ତ 21 ଯାକ ବ୍ୟବସାୟିକ ପ୍ରତିଷ୍ଠାନ ମାଟିରେ ମିଶିଛି। ମଙ୍ଗଳବାର ଏମାର ମଠ ପଟୁ 2 କୋଠା ଭଙ୍ଗା ଯାଇଥିବା ବେଳେ ବୁଧବାର ସିଂହଦ୍ୱାର ସମ୍ମୁଖରୁ ଭାଙ୍ଗି ଦିଆଯାଇଛି ବେଆଇନ କୋଠା। ଏବେ ମଙ୍ଗୁ ମଠର ମୁଖ୍ୟ ମନ୍ଦିର ଚକ୍ର ଓ ପତାକାକୁ ଦୂରରେ ରହି ଲୋକେ ଦେଖିପାରୁଛନ୍ତି। ଉଚ୍ଛେଦ ପାଇଁ ବ୍ୟାପକ ଫୋର୍ସ ମୁତୟନ କରାଯାଇଥିଲା। ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଓ 6 ମାଜିଷ୍ଟ୍ରେଟ୍ ପ୍ରତ୍ୟକ୍ଷ ଭାବେ ଏହାର ତଦାରଖ କରିଥିଲେ। ଉଚ୍ଛେଦ ସରିବା ପରେ ପୁଣି ଥରେ ମଙ୍ଗୁ ମଠର ଉନ୍ନତିକରଣ କରାଯିବ। ମଠ ପରିସରରେ ଯେଉଁ କମର୍ସିଆଲ ଷ୍ଟ୍ରକ୍ଚର ସବୁ ଥିଲା ତା'ର ରିମୁଭାଲ ଯେଉଁ ହୋଇଥିଲା ଆଜି ତୃତୀୟ ଦିନ, ଏବଂ ତୃତୀୟ ଦିନରେ ମୋଷ୍ଟ ଅଫ୍ ଦ ଷ୍ଟ୍ରକ୍ଚର ହେଉଛି ତାକୁ ରିମୁଭାଲ ସରିଯାଇଛି। ବର୍ତ୍ତମାନ ଆପଣ ଦେଖୁଥିବେ ମନ୍ଦିର ପୁରାପୁରି ସମସ୍ତଙ୍କୁ ଦୃଶ୍ୟମାନ ହେଉଛି, ମନ୍ଦିର ପତାକା ତା'ର ମନ୍ଦିର ଚାରିଆଡ଼େ ଦୃଶ୍ୟମାନ ହେଉଛି। ସେପଟେ ସ୍ୱର୍ଗଦ୍ୱାର ନବୀକରଣ ପାଇଁ ମଧ୍ୟ ପ୍ରକ୍ରିୟା ଚାଲିଛି। ଶ୍ରାଦ୍ଧ ପିଣ୍ଡି ଭଙ୍ଗାଯିବାର ଦିନକ ପରେ ଭଙ୍ଗାଯାଇଛି ଆଉ କିଛି ଅଂଶ। ନବୀକରଣ କାମକୁ ନେଇ ସ୍ୱର୍ଗଦ୍ୱାରରେ ଶବଦାହରେ କୌଣସି ସମସ୍ୟା ହେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଜିଲ୍ଲାପାଳ। ଜାନୁଆରୀ ପହିଲା ପରେ ସେଲ୍ ଡିଡ୍ କରିଥିବା ଲୋକଙ୍କ ଘର ଲଜିଂକୁ ଉଚ୍ଛେଦ କରିବାକୁ ନୋଟିସ୍ ଜାରି କରିଛି ପ୍ରଶାସନ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, News18 ଓଡ଼ିଆ। ଭଙ୍ଗା ହେଲା ବିଧାୟକଙ୍କ କ୍ୱାର୍ଟର୍ସ, ଭଙ୍ଗା ଗଲା ଗୋଟିଏ ଘର। ବିଧାନସଭା ଆଗରୁ ଭଙ୍ଗା ହେଲା ବିଧାୟକଙ୍କ କ୍ୱାର୍ଟର୍ସ। ରାଜଧାନୀରେ ବିଧାୟକ କଲୋନୀରେ ଥିବା 42 କ୍ୱାର୍ଟର୍ସ ଭଙ୍ଗାଯିବ। ବିଧାୟକ କଲୋନୀରେ ନିର୍ମାଣ ହେବ 10 ବିଶିଷ୍ଟ ବହୁତଳ ପ୍ରାସାଦ। ସେଥିରେ ରହିବ ଅତ୍ୟାଧୁନିକ ପାର୍କ, ଜିମ୍, ସୁଇମିଂ ପୁଲ୍ ପରି ବିଭିନ୍ନ ସୁବିଧା। ସମସ୍ତ ବିଧାୟକ ଏକାଠି ରହିବା ଭଳି ଏହି ବହୁତଳ ପ୍ରାସାଦ ନିର୍ମାଣ କରାଯିବ। କ୍ୱାର୍ଟର୍ସ ଭଙ୍ଗାଯିବା ପରେ ଏହି ସ୍ଥାନକୁ ପୂର୍ତ୍ତ ବିଭାଗକୁ ସ୍ଥାନାନ୍ତର କରାଯିବ। ଖୁବ୍ ଶୀଘ୍ର ଟେଣ୍ଡର ଡକାଯାଇ କାର୍ଯ୍ୟ ଆରମ୍ଭ ହେବ। ବର୍ତ୍ତମାନ ସୁଦ୍ଧା 42 କ୍ୱାର୍ଟର୍ସ ମଧ୍ୟରୁ 23 ଖାଲି ରହିଛି। ସପ୍ତାହେ ମଧ୍ୟରେ ଅନ୍ୟମାନେ କ୍ୱାର୍ଟର୍ସ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ନୂଆ ବିଧାୟକଙ୍କ ପାଇଁ 72 ଡି ଟାଇପ୍ କ୍ୱାର୍ଟର୍ସ ରହିଛି। ପୁରୁଣା ବିଧାୟକ ଓ ମନ୍ତ୍ରୀଙ୍କୁ ଜିଏ କ୍ୱାର୍ଟର୍ସ ଦିଆଯିବ। ରାଜ୍ୟବାସୀଙ୍କୁ ଉପଯୁକ୍ତ ସୁବିଧା ସୁଯୋଗ ପ୍ରଦାନ ପାଇଁ ରାଜ୍ୟ ସରକାର ବିଭିନ୍ନ ବିଭାଗରେ ଲାଗୁ କରିଛନ୍ତି 5G ବ୍ୟବସ୍ଥା। ଏହି ବ୍ୟବସ୍ଥା କିଭଳି ସଫଳ ରୂପାୟନ ହୋଇପାରିବ ସେଥିପାଇଁ ରୀତିବଦ୍ଧ ଉଦ୍ୟମ ମଧ୍ୟ ଜାରି ରହିଛି। ତେବେ ଏହାରି ଭିତରେ କଟକ ଜଗତପୁରର ଏକ ଦମ୍ପତିଙ୍କ 5G ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଚିଠି ଏବେ ଚର୍ଚ୍ଚାର ବିଷୟ ହୋଇଛି। ଏସ୍ସିବି ମେଡିକାଲର ସ୍ତ୍ରୀ ଓ ପ୍ରସୂତି ବିଭାଗରେ ମିଳିଥିବା ଉପଯୁକ୍ତ ଚିକିତ୍ସା ଏବଂ ଡାକ୍ତରଙ୍କ ଉତ୍ତମ ବ୍ୟବହାର ପାଇଁ ଏହି ଦମ୍ପତି ପତ୍ର ଲେଖି 5G ସଚିବଙ୍କୁ କୃତଜ୍ଞତା ଜଣାଇଛନ୍ତି। ଇଏ ହେଉଛନ୍ତି କଟକ ଜଗତପୁର ବାସିନ୍ଦା ସିଦ୍ଧାର୍ଥ ପଣ୍ଡା ଏବଂ ତାଙ୍କ ପତ୍ନୀ ସୋନାଲି ପତ୍ରୀ। ନିଜ କୋଳରେ ନବଜନ୍ମିତ ଶିଶୁପୁତ୍ରକୁ ପାଇ ଏହି ଦମ୍ପତି ଯେତିକି ଖୁସି, ପ୍ରସବ ସମୟରେ ଓ ପରେ କଟକ ବଡ଼ ଡାକ୍ତରଖାନାରେ ମିଳିଥିବା ସୁବିଧା ପାଇ ସେତିକି ଆନନ୍ଦିତ ମଧ୍ୟ। ଏସ୍ସିବି ମେଡିକାଲରେ ଉଭୟଙ୍କ ପ୍ରତି ପ୍ରଦର୍ଶିତ ହୋଇଥିବା ବ୍ୟବହାର, ଚିକିତ୍ସା, ପରିଚ୍ଛନ୍ନତା, ଔଷଧ ଏବଂ ସମସ୍ତ ଆବଶ୍ୟକୀୟ ଜିନିଷ ଉପଲବ୍ଧ ହେବା ଏହି ଦମ୍ପତିଙ୍କୁ ଅନେକ ମାତ୍ରାରେ ପ୍ରଭାବିତ କରିଛି। ଏଥିପାଇଁ ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର ଓ ଷ୍ଟାଫ୍ଙ୍କୁ ପ୍ରଶଂସା କରିବା ସହ 5G ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଚିଠି ଲେଖି ନିଜ କୃତଜ୍ଞତା ଜ୍ଞାପନ କରିଛନ୍ତି। ଯାହା ସବୁ ମାନେ ଉପଲବ୍ଧ ହେଉଥିଲା ସେ ସବୁ ଆମକୁ ଆବଶ୍ୟକୀୟ ମାନେ ସାମଗ୍ରୀ ସବୁ ଯୋଗାଯାଉଥିଲା। ଖାଇବା ହଉ, ହାଇଜେନିକ ଦୃଷ୍ଟିରୁ ଦେଖିବାକୁ ଗଲେ ମାନେ ନିଟ୍ ଆଣ୍ଡ କ୍ଲିନ୍ ହଉ, ସବୁକିଛି ସବୁକିଛି ଆମକୁ ଯୋଗା ହେଉଥିଲା। ମୁଁ 5G ଆଉ ମୋ ସରକାର ଟିମ୍ର ସଚିବଙ୍କୁ ମୁଁ ଏଥିପାଇଁ ଗ୍ରାଟିଚ୍ୟୁଡ଼ ଜଣାଇଥିଲି। ମୋ ମନରେ ଯେଉଁ ଭୟଟା ଥିଲା ଯେ ଏସ୍ସିବିରେ ଏମିତି ଟ୍ରିଟମେଣ୍ଟ ହୁଏ, ଠିକ୍ସେ କରନ୍ତିନି, ତ ସେଇଟା ନୁହେଁ, ମିସ୍ବିହେଭ୍ କରନ୍ତି ସେଇଟା ନୁହେଁ, କିନ୍ତୁ ବହୁତ ଭଲ ଥିଲା। ଯେତିକି ଦିନ ଆମେ ରହିଲୁ ପୁରା ଘର ଭଳିଆ ଲାଗିଲା ଆମକୁ।
ଏସ୍ସିବି ପରିବର୍ତ୍ତେ ଅନ୍ୟ କୌଣସି ବେସରକାରୀ ହସ୍ପିଟାଲ ଯିବା ପାଇଁ ନିଜ ବନ୍ଧୁଙ୍କ କଥା ନ ମାନି ନିଜର ପତ୍ନୀଙ୍କ ପ୍ରସବ ପାଇଁ ଏସ୍ସିବିକୁ ବାଛିଥିଲେ ସିଦ୍ଧାର୍ଥ। ଗତ ମାସ 29 ତାରିଖ ଦିନ ସେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ଏସ୍ସିବିର ଡାକ୍ତରମାନେ ସବୁବେଳେ ରୋଗୀଙ୍କୁ ଉତ୍ତମ ଚିକିତ୍ସା ସେବା ଓ ଭଲ ବ୍ୟବହାର କରିବାକୁ ପ୍ରାଥମିକତା ଦେଇଥାନ୍ତି ବୋଲି କହିଛନ୍ତି ଏସ୍ସିବି ଜୁନିୟର ଡାକ୍ତର ସଂଘର ସମ୍ପାଦକ। ଏଇଟା ଗୋଟିଏ ଉଦାହରଣ ନୁହଁ, ଲକ୍ଷ ଲକ୍ଷ ଉଦାହରଣ ଆପଣ ପାଇପାରିବେ ଡକ୍ଟର କେମିତି ପେସେଣ୍ଟମାନଙ୍କ ଚିକିତ୍ସା ପାଇଁ କେତେ ତତ୍ପର। ଏଇ ପରିପ୍ରେକ୍ଷୀରେ ମୁଁ କହିବି ଯେ ପେସେଣ୍ଟମାନେ ଆଉ ଡକ୍ଟରମାନଙ୍କ ଭିତରେ ରିଲେସନ୍ସିପ୍ ଏଇଭଳିଆ ଥାଉ, ଆଉ ସମସ୍ତେ ଡାକ୍ତରମାନଙ୍କ ଉପରେ ଭରସା ରଖନ୍ତୁ। ତ ମୁଁ ତାଙ୍କୁ 6 ଦିନ କାଳ ଏଠି ଆମେ ଟ୍ରିଟମେଣ୍ଟ ହେଲାବେଳେ ମୋ ସହିତ ଥିଲେ, ତାଙ୍କର ଆମର ବ୍ୟବହାର ସହିତ ତାଙ୍କ ବ୍ୟବହାର ବି ଆମ ସହିତ ବହୁତ ଭଲ ଥିଲା। ତାଙ୍କୁ ଟ୍ରିଟମେଣ୍ଟ ଦେଲାବେଳକୁ ସେ ବହୁତ ସାଟିସ୍ଫାଇଡ଼୍ ଥିଲେ ଆମ ଇଏ ସହିତ, ସେ ବହୁତ ଖୁସି ହେଇକି ଯାଇଥିଲେ। ତାଙ୍କର ଛୁଆ ବି ଦେହ ଭଲ ଥିଲା ଆଉ ତାଙ୍କ ଦେହ ବି ଭଲ ଥିଲା, ସେ ଖୁସିରେ ଆମକୁ ଇଏ କରିଥିଲେ, ଆମେ ବି ତାଙ୍କୁ ବହୁତ ଆପ୍ରିସିଏଟ୍ କରୁଥିଲୁ। ପେସେଣ୍ଟ ଡକ୍ଟର ରିଲେସନ୍ସିପ୍ଟା ବହୁତ ଭଲ ଇଏରେ ଯାଇଥିଲା। ଗତ ମାସ 6 ତାରିଖ ଦିନ 5T ସଚିବଙ୍କ ସହ ଅନେକ ବରିଷ୍ଠ ପ୍ରଶାସନିକ ଅଧିକାରୀ ଏସ୍ସିବି ଆସି ରୋଗୀ ସେବାର ସ୍ଥିତି ଅନୁଧ୍ୟାନ କରିଥିଲେ। ଏଥିସହ ରାଜ୍ୟରେ 5T ଲାଗୁ ହେବା ପରେ ଏସ୍ସିବିରେ ଉନ୍ନତ ଚିକିତ୍ସା ସେବା ମିଳୁଥିବା ନେଇ ରୋଗୀ କହିଛନ୍ତି। କଟକରୁ କ୍ୟାମେରା ପର୍ସନ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ଦେବାଶିଷ ଧଳ ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ରାଜଧାନୀ ଭୁବନେଶ୍ୱରରେ ହେବ ମଡେଲ ଆଦର୍ଶ ବିଦ୍ୟାଳୟ, ସାରା ରାଜ୍ୟରେ ପିଲାଙ୍କୁ ମିଳିବ ପଢ଼ିବାର ସୁଯୋଗ। ସିବିଏସ୍ଇ ପାଠ୍ୟକ୍ରମ ସାଙ୍ଗକୁ ଧନ୍ଦାମୂଳକ ବିଷୟ ଉପରେ ଦିଆଯିବ ଗୁରୁତ୍ୱ। ଗରିବ ଶ୍ରେଣୀର ପିଲା କିଭଳି ରୋଜଗାରକ୍ଷମ ହେବେ ତାହା ଉପରେ ରହିବ ପ୍ରମୁଖ ଫୋକସ। ସେହିଭଳି ଆଦର୍ଶ ବିଦ୍ୟାଳୟ ଉତ୍ତମ ଶିକ୍ଷାଦାନ ସହ ପିଲାଙ୍କ ସ୍ୱପ୍ନକୁ ସାକାର କରିବାରେ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଶ୍ରେଣୀ କକ୍ଷରେ ଗଠନ ହୁଏ ଦେଶର ଭବିଷ୍ୟତ। ଆଦର୍ଶ ବିଦ୍ୟାଳୟ ନୂଆ ପିଢ଼ି ଲାଗି ପାଲଟିବ ଉଦାହରଣ। ତେଣୁ କେବଳ ପାରମ୍ପରିକ ପୁସ୍ତକ ଶିକ୍ଷା ପ୍ରଦାନ ନକରି ଛାତ୍ରଛାତ୍ରୀଙ୍କର ମୂଲ୍ୟବୋଧ ବିକାଶ ଓ ଚାରିତ୍ରିକ ଗଠନ ଉପରେ ଦୃଷ୍ଟି ଦେବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ ଓ ନବନିଯୁକ୍ତ ଶିକ୍ଷକମାନଙ୍କୁ ନେଇ ଆରମ୍ଭ ହୋଇଥିବା 3 ଦିନିଆ କର୍ମଶାଳାରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ। କର୍ମଶାଳା ଉଦ୍ଘାଟନ ଅବସରରେ ମୁଖ୍ୟମନ୍ତ୍ରୀ ମୋଟ 496 ଜଣ ଅଧ୍ୟକ୍ଷ ଓ ଶିକ୍ଷକଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ସେହିଭଳି ଭୁବନେଶ୍ୱରରେ ଉନ୍ନତମାନର ଆଦର୍ଶ ବିଦ୍ୟାଳୟ ଖୁବ୍ ଶୀଘ୍ର ତିଆରି ହେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। କେବଳ ବ୍ଲକ ସ୍ତରରେ ନୁହେଁ, ରାଜ୍ୟର ସମସ୍ତ ଛାତ୍ରଛାତ୍ରୀଙ୍କୁ ପଢ଼ିବାର ସୁଯୋଗ ମିଳିବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। For making dreams come true for our new generation and will be able to make their school life a real preparatory stage for the future. ପ୍ରତି ଜିଲ୍ଲାରେ ଗୋଟିଏ ଆଦର୍ଶ ବିଦ୍ୟାଳୟକୁ ମଧ୍ୟ ଏକ୍ସିଲେନ୍ସ ଭାବରେ ନିଆ ହେବା ପାଇଁ ଆମେ ଯାଉଛୁ, ଯେଉଁଟାକି ରାଜ୍ୟଟା ହୋଇସାରିବା ପରେ ସେଥିରେ ମଧ୍ୟ ଯେଉଁଟା ପିଲାମାନଙ୍କର ସେଥିରେ ଆମେ ବିଶେଷ ଭାବରେ ଫୋକସ୍ ରଖୁଛୁ। ସ୍କୁଲିଂ, ଲର୍ଣ୍ଣିଂ ଏବଂ ଇୟର୍ଣ୍ଣିଂ ଯେଉଁ କଥାଟିକି ମୁଁ ଆଜି କହିଛି, ସେଥିରେ ମଧ୍ୟ ଭୋକେସନାଲ କୋର୍ସଟାକୁ ମଧ୍ୟ ଆମେ ଜିଲ୍ଲାମାନଙ୍କରେ ଯେଉଁଠୁ କରିବା ପାଇଁ ଯାଉଛୁ, ସେଥିରେ ଭୋକେସନାଲଟାକୁ ମଧ୍ୟ ଆମେ କାର୍ଯ୍ୟକ୍ରମ ଭିତରୁ ଅନ୍ତର୍ଭୁକ୍ତ କରିବା ପାଇଁ ଯାଉଛୁ। ଗରିବ ପିଲାଙ୍କୁ ଇଂରାଜୀ ମାଧ୍ୟମିକ ଶିକ୍ଷା ପ୍ରଦାନ ଉଦ୍ଦେଶ୍ୟରେ 214 ବ୍ଲକରେ ଆରମ୍ଭ ହୋଇଛି ଆଦର୍ଶ ବିଦ୍ୟାଳୟ। ଏଥିରୁ 30 ବିଦ୍ୟାଳୟକୁ ଉଚ୍ଚ ମାଧ୍ୟମିକ ସ୍ତରକୁ ଉନ୍ନୀତ କରାଯାଇଛି। ଆସନ୍ତା ବର୍ଷ ଆଉ 36 ବିଦ୍ୟାଳୟ ଖୋଲିବା ସହ 30 ଉଚ୍ଚ ମାଧ୍ୟମିକ ସ୍ତରକୁ ଉନ୍ନୀତ କରାଯିବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ୱେବସାଇଟ୍ oab.edu.in ଲଞ୍ଚ କରିଛନ୍ତି। 296 ଜଣ ଟିଚରଙ୍କୁ ନିଯୁକ୍ତି ଦେଲେ, ଯେଉଁଟାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟମାନଙ୍କରେ ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ଭାବରେ କାମ କରିବେ। ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଯେଉଁ ୱେବସାଇଟ୍ ଯେଉଁଥିରେ କି ସମସ୍ତ ପ୍ରକାର ବିବରଣୀ, ଆଡ଼ମିସନ୍ ପ୍ରୋସେସ୍ଠୁ ଆରମ୍ଭ କରିକି ଯେତେ ପ୍ରକାର ପ୍ଲାନ୍ ପ୍ରୋଗ୍ରାମ୍ ସବୁଗୁଡ଼ିକ ଯେଉଁଥିରେ ଅଛି, ସେଇ ୱେବସାଇଟ୍ଟିକି ମଧ୍ୟ ଆଜି ଲଞ୍ଚ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଯେଉଁ ପିଲା ମୋ ଅଣ୍ଡରରେ ଆସୁଛନ୍ତି ତାଙ୍କୁ ମୁଁ କେମିତି ଭଲ ଏଜୁକେସନ୍ ଦେଇପାରିବି, ଆଉ ସେମାନଙ୍କୁ ଯେତେ ଦୂର ଚେଷ୍ଟା ହେବ ପ୍ରାକ୍ଟିକାଲି ତାଙ୍କୁ ଏଜୁକେସନ୍ ଦେବାକୁ ଚେଷ୍ଟା କରିବି, ଏବଂ ମୋ ନଲେଜ୍ ଯେତେ ଦୂର ଅଛି ମୁଁ ପିଲାମାନଙ୍କୁ ସେତେ ଦୂର ମାନେ ଚେଷ୍ଟା କରିବି ଯେ ସେମାନେ ଦେଶ ବିଦେଶରେ ନାଁ କରନ୍ତୁ। ଦ ରିଲେସନ୍ସିପ୍ ବିଟୁଇନ୍ ଦ ଟିଚର୍ସ ଆଣ୍ଡ ଦ ଷ୍ଟୁଡେଣ୍ଟସ୍ ଦ୍ୟାଟ୍ ଇଜ୍ ମଚ୍ ଗ୍ରେଟର ଆଣ୍ଡ ଦ ମଚ୍ ବେଟର ଦେନ୍ ଦ ଅଦର ସ୍କୁଲ୍ସ। ନ୍ୟୁ ଟିଚର୍ସ ଆଜ୍ ୱେଲ୍ ଦ ଷ୍ଟୁଡେଣ୍ଟସ୍ ଟୁ ରେକଗ୍ନାଇଜ୍ ଆଜ୍ ୱେଲ୍ ଆଜ୍ ଟୁ ଗିଭ୍ ଦେୟାର ବେଟର ପରଫର୍ମାନ୍ସ ଇନ୍ ଦ ନେକ୍ସଟ ଇୟର୍, ସୋ ଦେଟ୍ ଓଏବି ୱିଲ୍ ବିକମ୍ ଦ ବେଷ୍ଟ ସ୍କୁଲ୍ ଇନ୍ ଦ ଇଣ୍ଡିଆ ଆଜ୍ ୱେଲ୍ ଆଜ୍ ଦ ଓଡ଼ିଶା। ଆଦର୍ଶ ବିଦ୍ୟାଳୟରୁ ପ୍ରଥମ ବ୍ୟାଚ୍ ଭାବେ 10ମ ପାସ୍ କରିଥିବା ଶ୍ରେଷ୍ଠ 9 ଜଣ ଛାତ୍ରଛାତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ପୁରସ୍କୃତ କରିଛନ୍ତି।
ଏହା ସହିତ ଶ୍ରେଷ୍ଠ 9ଟି ସ୍କୁଲ ଓ 6 ଜଣ କୃତି ଶିକ୍ଷକଙ୍କୁ ସମ୍ମାନିତ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଗୌତମ ମାଇତିଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ। ଡିଏଭିକୁ କାରଣ ଦର୍ଶାଅ ନୋଟିସ୍। ଡିଏଭି ଆଞ୍ଚଳିକ ନିର୍ଦ୍ଦେଶକ କେଶବ ଶତପଥୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କଲେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଓ ଏସ୍ସିପିସିଆର। 2018-20 ଯାଏ ଶିକ୍ଷା ଅଧିକାର ଉଲ୍ଲଂଘନ ଅଭିଯୋଗରେ ନୋଟିସ୍। ଇଡବ୍ଲ୍ୟୁଏସ୍ କୋଟାରେ ସାଧାରଣ ବର୍ଗର ପିଲାଙ୍କ ନାଁ ଲେଖା ନେଇ ଅଭିଯୋଗ ହୋଇଛି। ଡିସେମ୍ବର 20 ସୁଦ୍ଧା ଜବାବ ଦାଖଲ ପାଇଁ ଓ ଏସ୍ସିପିସିଆରଙ୍କ ନିର୍ଦ୍ଦେଶ। ଶିକ୍ଷା ଅଧିକାର ଉଲ୍ଲଂଘନର ଅଭିଯୋଗ ଆଣିଥିଲା ରାଜ୍ୟ ଅଭିଭାବକ ସଂଘ। ଡିଏଭିକୁ କାରଣ ଦର୍ଶାଅ ନୋଟିସ୍। ଡିଏଭି ଆଞ୍ଚଳିକ ନିର୍ଦ୍ଦେଶକ କେଶବ ଶତପଥୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କଲେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଓ ଏସ୍ସିପିସିଆର। 2018-20 ଯାଏ ଶିକ୍ଷା ଅଧିକାର ଉଲ୍ଲଂଘନ ଅଭିଯୋଗରେ ନୋଟିସ୍। ଇଡବ୍ଲ୍ୟୁଏସ୍ କୋଟାରେ ସାଧାରଣ ବର୍ଗର ପିଲାଙ୍କ ନାଁ ଲେଖା ନେଇ ଅଭିଯୋଗ। ଡିସେମ୍ବର 20 ସୁଦ୍ଧା ଜବାବ ଦାଖଲ ପାଇଁ ଓ ଏସ୍ସିପିସିଆରଙ୍କ ନିର୍ଦ୍ଦେଶ। ଶିକ୍ଷା ଅଧିକାର ଉଲ୍ଲଂଘନର ଅଭିଯୋଗ ଆଣିଥିଲା ରାଜ୍ୟ ଅଭିଭାବକ ସଂଘ। ପରବର୍ତ୍ତୀ ଖବରକୁ ଆସିବା। ରୁଷର ସୋଚି ସହରରେ ସ୍ମାର୍ଟ ୱାଟର ଡିସ୍ପେନ୍ସର ପ୍ରକଳ୍ପକୁ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ପ୍ରଶଂସା ପରେ ବ୍ରହ୍ମପୁରର ପି ବିଶ୍ୱନାଥଙ୍କ ପାଇଁ ଛୁଟିଛି ଶୁଭେଚ୍ଛାର ସୁଅ। ପୁଅର ଏଭଳି କାମ ପାଇଁ ଘରେ, ବ୍ରହ୍ମପୁରରେ ଏବଂ ସ୍କୁଲରେ ଖୁସିର ମାହୋଲ। ଜଳ ଅପଚୟ ରୋକିବା ପାଇଁ ବିଶ୍ୱନାଥଙ୍କ ଏହି ପ୍ରକଳ୍ପ ବିଦେଶରେ ଦେଇଛି ଓଡ଼ିଶାର ପରିଚୟ। ଚର୍ଚ୍ଚାରେ ବ୍ରହ୍ମପୁରର ପି ବିଶ୍ୱନାଥ ପାତ୍ର। ସବୁଆଡ଼ୁ ଛୁଟିବାରେ ଲାଗିଛି ଶୁଭେଚ୍ଛାର ସୁଅ। କୁନି ବୈଜ୍ଞାନିକଙ୍କ ସ୍ମାର୍ଟ ୱାଟର ଡିସ୍ପେନ୍ସରିକୁ ପ୍ରଶଂସା କରିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଜଳ ଅପଚୟ ରୋକିବା ପାଇଁ ବିଶ୍ୱନାଥ କରିଥିବା ପ୍ରୋଜେକ୍ଟକୁ ରୁଷରେ ମିଳିଛି ସାବାସି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଜଣାଇଛନ୍ତି ଅଭିନନ୍ଦନ। ବିଦେଶରେ ଓଡ଼ିଶାର ନାଁକୁ ଉଜ୍ଜଳ କରିଥିବା ବିଶ୍ୱନାଥ ବ୍ରହ୍ମପୁର କେନ୍ଦ୍ରୀୟ ବିଦ୍ୟାଳୟର 11 ଶ୍ରେଣୀର ଛାତ୍ର। ବ୍ରହ୍ମପୁର ସହରରେ ଦୀର୍ଘ ବର୍ଷ ହେବ ଲାଗି ରହିଛି ପାନୀୟ ଜଳ ସମସ୍ୟା। ଏ ସମସ୍ୟାର ସମାଧାନ କରିବାକୁ ଯାଇ ବିଶ୍ୱନାଥ ଆରମ୍ଭ କରିଥିଲେ ଏହି ପ୍ରୋଜେକ୍ଟ ସ୍ମାର୍ଟ ୱାଟର ଡିସ୍ପେନ୍ସର। ପାଣି ଟ୍ୟାବ୍ରୁ ପାଣି ନିୟନ୍ତ୍ରଣ କରିଥାଏ ଏହି ସ୍ମାର୍ଟ ୱାଟର ଡିସ୍ପେନ୍ସର। ଜଳ ଅପଚୟକୁ କିଭଳି ରୋକାଯିବ ଏବଂ ସଂରକ୍ଷଣ କରାଯିବ ତାହା ଏହି ପ୍ରୋଜେକ୍ଟର ଲକ୍ଷ୍ୟ। ନୀତି ଆୟୋଗର ଅଟଲ ଇନ୍ଭେନ୍ସନ ମିଶନର ଦେଶବ୍ୟାପୀ ଶ୍ରେଷ୍ଠ 50 ପ୍ରକଳ୍ପ ଭିତରେ ବିଶ୍ୱନାଥଙ୍କ ପ୍ରକଳ୍ପ ସ୍ଥାନ ପାଇଥିଲା। ପରେ ରୁଷର ସୋଚିଠାରେ ଆୟୋଜିତ ଅନ୍ତର୍ଜାତୀୟ କର୍ମଶାଳାରେ ବିଶ୍ୱନାଥଙ୍କ ପ୍ରକଳ୍ପକୁ ଦେଖି ବେଶ୍ ପ୍ରଭାବିତ ହୋଇଥିଲେ ପୁତିନ। ତା ସହିତ ଏଇ ସକ୍ସେସ୍ ଜର୍ଣ୍ଣିରେ ମୁଁ ବି ଭାଗିଦାର ହୋଇପାରିଛି, ସେଥିପାଇଁ ମୁଁ ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଛି। ତ ଏଇ ଯେଉଁ ସ୍ମାର୍ଟ ୱାଟର ଡିସ୍ପେନ୍ସର୍ଟି ସେ ବନେଇଲା, ଏଇଟା ପାଣିର ସମସ୍ୟାକୁ ଦୂର କରିବା ପାଇଁ ବନେଇଛି, ଯେଉଁଟାକି ପାଣିର ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ବିତରଣ ପ୍ରଣାଳୀରେ ଆମେ ତାକୁ ୟୁଜ୍ କଲେ ଆମର ପାଣିର ଜୁଡ଼ିସିୟସ୍ ବିତରଣ ହୋଇପାରିବ। ଏ ପ୍ରୋଜେକ୍ଟ କରିସାରିଲା ପରେ ଯେତେବେଳେ ରାଶିଆ ଗଲା, ରାଶିଆରେ ରାଷ୍ଟ୍ରର ମାନ୍ୟ ରାଷ୍ଟ୍ରପତି ପିଲାଙ୍କ ସାଙ୍ଗରେ କଥାବାର୍ତ୍ତା କଲେ, ସେଠୁ ଭାରତର ଗୋଟିଏ ପିଲା ସାଙ୍ଗରେ କଥା ହେଇଥିଲେ ଯେ କି ପି ବିଶ୍ୱନାଥ ପାତ୍ର। ଆଉ ସେଠି ସେ ପ୍ଲୁଟୋନିୟମ୍ ସ୍ଫିୟର ଉପରେ ପିଓର ୱାଟର ପ୍ୟୁରିଫିକେସନ କେମିତି କରିହେବ, ସ୍ମାର୍ଟ ୱାଟର କେମିତି ହେବ, ସେ ପ୍ରୋଜେକ୍ଟ କରିଥିଲା। ବିଶ୍ୱନାଥଙ୍କୁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିଥିବା ବେଳେ ପୁଅର ଏଭଳି କାମକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ବାପା ସତ୍ୟନାରାୟଣ। କେନ୍ଦ୍ରୀୟ ବିଦ୍ୟାଳୟରେ ବି ଖୁସିର ପରିବେଶ, ସବୁଠି ବିଶ୍ୱନାଥଙ୍କୁ ପ୍ରଶଂସା ସାବାସି। ପ୍ରୋଜେକ୍ଟ ଉପରେ ଗୋଟେ ଲାଷ୍ଟ 1 ଇୟର୍ରେ କାମ କରୁଛୁ, ଆଉ ଦେଖୁଛୁ ମାନେ ଭାଇ ସବୁଠୁ ବେଶୀ ପରିଶ୍ରମ କରିଥିଲେ, ମାନେ ରାତି ଦିନ ଗୋଟେ କରିଦେଉଥିଲେ। ତାଙ୍କେ ସବୁଦିନ ଆମକୁ କହିବେ କଷ୍ଟ କର, କଷ୍ଟ କଲେ ଯେମିତି ହେଲେ ଭଲ ଫଳ ଆସିବ। ଆଉ ଯେହେତୁ ଆଜି ଆସିଯାଇଛି ଏତେ ବଡ଼ ଜାଗାକୁ ଯାଇକି, ମାନେ ଇଣ୍ଡିଆର ଗୋଟେ ପ୍ରାଉଡ଼ ମୁମେଣ୍ଟ। 1400 ପିଲା ଆପ୍ଲାଏ କରିଥିଲେ ଅଲ୍ ଇଣ୍ଡିଆ ଇୟର୍ ଲେଭେଲ୍ରେ, ସେଥିରୁ ସେ 200 ପ୍ରଥମରେ 200 ସିଲେକ୍ସନ୍ ହେଲା, 200ରୁ 100 ସିଲେକ୍ସନ୍ ହେଲା, 100ରୁ 50 ହେଇଛି। ବର୍ତ୍ତମାନ ସେ 25ରେ ସାରା ଇଣ୍ଡିଆରୁ 25 ପିଲା ରୁଷିଆ ଯାଇକିରି ସେଇଟା ପ୍ରୋଜେକ୍ଟ ପାଳନ କରୁଛି। ମୁଁ ତ ଖୁସି ହେବି ସାର୍, ଆଉ ସାରା ଦୁନିଆ ମାନେ ଆମର ଓଡ଼ିଶା ବି ଖୁସି ହେବା କଥା। ବିଦେଶରେ କେବଳ ବିଶ୍ୱନାଥ ଚମକି ନାହାନ୍ତି, ବରଂ ଓଡ଼ିଶାର ନାଁକୁ ବିଶ୍ୱ ଦରବାରରେ ପହଞ୍ଚାଇଛନ୍ତି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ। ବାରବାଟୀ ଫାଇଟ୍କୁ ନେଇ ବଢ଼ୁଛି କ୍ରେଜ୍, ଦର୍ଶକଙ୍କ ଭିତରେ ଉତ୍ସାହ ଶୀର୍ଷରେ। ଡିସେମ୍ବର 22 ଭାରତ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ପାଇଁ ଜୋରଦାର ଚାଲିଛି ପ୍ରସ୍ତୁତି। ବାରବାଟୀ ଷ୍ଟାଡିୟମରେ ପିଚ୍ ଏବଂ ଆଉଟଫିଲ୍ଡ ଏକ ପ୍ରକାର ପ୍ରସ୍ତୁତ ହୋଇଗଲାଣି। ଆଇସିସି ଦ୍ୱାରା ଧାର୍ଯ୍ୟ ମାନଦଣ୍ଡ ଆଧାରରେ ଭଲ ୱିକେଟ୍ ପ୍ରସ୍ତୁତ କରିଛନ୍ତି କ୍ୟୁରେଟର।
ଆଉ ଦଶ ଦିନ ବାକି ବାରବାଟୀରେ ଚାଲିବ ଭାରତ ଇଣ୍ଡିଜ୍ କ୍ରିକେଟ୍ ସମର। ସଜେଇ ହେଲାଣି ଷ୍ଟାଡିୟମ, ଭିତର ଓ ବାହାର ପାର୍ଶ୍ୱ ଆକର୍ଷଣୀୟ କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି କାମ। ଏହା ଭିତରେ ପିଚ୍ କାମ ଏକ ପ୍ରକାର ସରି ଆସିଲାଣି। ପୂର୍ବରୁ ବାରବାଟୀର ପିଚ୍ ଧିମା ବୋଲି କୁହାଯାଉଥିଲା, ବିଗତ କିଛି ବର୍ଷ ଭିତରେ ପିଚ୍କୁ ଅଲଗା ଭାବେ ତିଆରି କରାଯାଇଛି। ହାଇସ୍କୋରିଂ ମ୍ୟାଚ୍ ପାଇଁ ଭଲ ୱିକେଟ୍ ପ୍ରସ୍ତୁତ କରାଯାଉଥିବା କହିଛନ୍ତି ଓସିଏର ଚିଫ୍ ପିଚ୍ କ୍ୟୁରେଟର। ଆମର ପ୍ରାୟ 3 ମାସ ହେଲାଣି ଆଉଟଫିଲ୍ଡ ଆଉ ପିଚ୍ର ପ୍ରିପାରେସନ୍ ଚାଲିଛି, ଆଉ ସବୁଦିନ ୱାଟରିଂ ହେଉଛି, ରୋଲିଂ ହେଉଛି। ଭଲ କଣ୍ଡିସନ୍ରେ ଆଉଟଫିଲ୍ଡ ଆଉ ପିଚ୍ ଅଛି, ଆଉଟଫିଲ୍ଡ ବି ଫାଷ୍ଟ ହେବ, ଗ୍ରୀନ୍ ହେବ, ସ୍ମୁଥ୍ ହେବ, ଆଉ ପିଚ୍ କଣ୍ଡିସନ୍ ବି ଭଲ, ଆମର ଖେଳ ଦେଖିବାକୁ ମିଳିବ। ଉଭୟ ବ୍ୟାଟ୍ସମ୍ୟାନ୍ ବୋଲର ପାଇଁ ସ୍ପୋର୍ଟିଂ ୱିକେଟ୍ ହେବ, ଯେମିତି ୱାନ୍ ଡେ ଇଣ୍ଟରନ୍ୟାସନାଲରେ ଭଲ ଖେଳ ହେବ। ଏବେଠୁ ଷ୍ଟାଡିୟମ ଆଖପାଖରେ ଘୁରି ବୁଲୁଛନ୍ତି କ୍ରିକେଟ୍ ଫ୍ୟାନ୍। ବିରାଟ କୋହଲିଙ୍କ ବିରାଟ ଫ୍ୟାନ୍ କନ୍ଧମାଳ ବାସିନ୍ଦା ନିକାଶ କଅଁର, ଛାତିରେ ଟିମ୍ ଇଣ୍ଡିଆ ଓ ପିଠିରେ ବିରାଟ 18 ଲେଖା। ଟିମ୍ ଇଣ୍ଡିଆର ଅଧିକାଂଶ ମ୍ୟାଚ୍ରେ ଏଭଳି ବେଶରେ ଦେଖିବାକୁ ମିଳିଥାଏ ନିକାଶ। ବାରବାଟୀରେ ବିରାଟ ଭଲ ପ୍ରଦର୍ଶନ କରିବେ ବୋଲି କହିଛନ୍ତି ନିକାଶ। ଆଇସିଆର୍ କେତେ ଶୀଘ୍ର ଆସିବ ସେଇଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ମୁଁ ମାନେ ନିଜ ଆଖି ପାଖରୁ ଏଇଠି ମାନେ ମୋ ଏଇଟା କଟକ ହୋମ୍ ଗ୍ରାଉଣ୍ଡ, ଏଇଠି ଟିମ୍ ଆସିବ, ଏଇଠି ଭଲ ପରଫର୍ମାନ୍ସ କରିବ। ଅଲୱେଜ୍ ତ ସେ ମାନେ ଯେତେବେଳେ କ୍ରାଉଡ଼୍ଙ୍କ ସାମ୍ନାକୁ ଯାଆନ୍ତି, ଇଭେନ୍ କି ଆପଣ ଫାଷ୍ଟ ଟି20 ମ୍ୟାଚ୍ ଦେଖିଦେବେ, ସେଇ ଯେଉଁଟା ହେଲା ମାନେ ଚେଜିଂ କରିକି 94 ବାଡ଼େଇକି ଟିମ୍କୁ ଯେମିତି ଜିତେଇଲେ, ଏଇଠି ମଧ୍ୟ ସେମିତିଆ ସିଚୁଏସନ୍ ହେଉ, ସେ ଚେଜିଂ କରନ୍ତୁ। ପାଖାପାଖି 3 ବର୍ଷର ବ୍ୟବଧାନ ପରେ ବାରବାଟୀ ଷ୍ଟାଡିୟମ୍କୁ ଫେରିଛି ଆଉ ଏକ ଦିନିକିଆ ଦିବାରାତ୍ର କ୍ରିକେଟ୍ ମ୍ୟାଚ୍। ଏଥିପାଇଁ ସମସ୍ତ ପ୍ରସ୍ତୁତି ଯୁଦ୍ଧକାଳୀନ ଭିତରେ ଚାଲିଥିବା ବେଳେ ଚଳିତ ଥର ବାରବାଟୀ ଷ୍ଟାଡିୟମ୍କୁ ଏକ ଭିନ୍ନ ରୂପରେ ଦେଖିବେ ଦର୍ଶକ। କଟକରୁ କ୍ୟାମେରା ପର୍ସନ୍ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ସମୟ ସାରିଛି ନ୍ୟୁଜ୍ 18 ମହାନଗରକୁ ଏଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ ଫେସବୁକ୍ ପେଜ୍ news18odia, ଟ୍ୱିଟର ହ୍ୟାଣ୍ଡେଲ @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ / news18odia। ନମସ୍କାର।